ସିଏ ସିଆଡ଼ୁ ଆସିକି ଜବରଦସ୍ତି ପଶିକି ସମସ୍ତେ ଏକପଟିଆ ହିଁ ମଡ଼େଇ ଦେଲା ଯେମିତି ସମସ୍ତେ କିଏ କୁଆଡ଼େ ଯାଝା ବିକଳରେ ସବୁ ସେ ଗାଡ଼ି ଚକାରେ ପୁତୁରା ଜଣେ ଚେୟାରମ୍ୟାନ୍ ହେବା ପାଇଁ ଆସିଲେ ତ ଆମେ ଖୁସିରେ ସବୁ ଯାଇଥିଲୁ। ସେଇଥିପାଇଁ ସିଏ ସିଆଡ଼ୁ ଆସିକି ଜବରଦସ୍ତି ପଶିକି ସମସ୍ତେ ଏକପଟିଆ ହିଁ ମଡ଼େଇ ଦେଲା ଯେମିତି ସମସ୍ତେ କିଏ କୁଆଡ଼େ ଯାଝା ବିକଳରେ ସବୁ ସେ ଗାଡ଼ି ଚକାରେ କିଏ ଇଏ ତା ଇଏରେ ସବୁ ପଡ଼ିକି ହେଇଯାଇଛନ୍ତି। ଆଉ କାଲି ବାଣପୁର ମେଡ଼ିକାଲ ସରକାର ମେଡ଼ିକାଲ ତାପରେ ଏମ୍ସି ଟ୍ରାନ୍ସଫର୍ କଲା। ଏମିତି ସିରିୟସ୍ ଯେ ଖାଲି ବାଧ୍ୟ ହେଇକି ପରିବାର ସବୁ ଉପାସ ଭୋକରେ ଅଛନ୍ତି ବୋଲି ଟିକିଏ ମନ ହେଲା ବୋଲି ଆସିବା ପାଇଁ ଟିକିଏ ଇଏ କଲି। ଆଉ ଆଜି ତ ଅଧିକ ହେଉଛି ଏଇନେ ଆସି ପଡ଼ିଛି ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧୋଇକି ଆସିକି ଇଏ କରିକି ଆଉ ସେମିତି କିଛି ଭଲ ନାହିଁ।